ମୋର ଏ ପରିସ୍ଥିତି ପାଇଁ ମୁଁ ପରୋକ୍ଷରେ ଦାୟୀ। ଏଇ କଥା ମୋତେ ବାରମ୍ବାର ଚେତାଇ ଦିଏ ନାନୀ। ପ୍ରତିଦିନ କିଛି ଗୋଟେ ବାହାନା କରି କଳିର ମଞ୍ଜି ପୋତି ଦିଏ ସିଏ। ଆଉ ତାପରେ ଆରମ୍ଭ ହୋଇଯାଏ ମହାଭାରତ। ଦୁଇଜଣଙ୍କ ରାଶି ନକ୍ଷତ୍ରକୁ ଗଣନା କରିବା ଦରକାର ପଡ଼ିବ ନାହିଁ। କାରଣ ଆମ ଦୁଇଜଣଙ୍କର ଅହିନକୁଳ ସମ୍ପର୍କ। ବିନା ଜାତକରେ ଯେ କେହି କହିଦେବ ଆମର କେବେ ପଡ଼ିବନି। ସତରେ କ'ଣ ମୋ ଯୋଗୁଁ ବୋଉ ମାନସିକ ଭାରସାମ୍ୟ ହରାଇଥିଲା? ହଁ, ନୁହେଁ ଆଉ କ'ଣ? ମୁଁ ମୋ ଜୀବନରେ କେତେ ବଡ଼ ଭୁଲ କଲି। ତା'ର ପରିଣାମ ମୋ ସହିତ ସମସ୍ତେ ଭୋଗିଥିଲେ। ଏମିତି ଗୋଟେ ସମୟ ଥିଲା ଯେ ମୁଁ କାହା କଥା ଶୁଣିବା ଅବସ୍ଥାରେ ନଥିଲି। ମୋ ଦୁନିଆରେ ମୁଁ ମସଗୁଲ ଥିଲି। ନୂଆ ନୂଆ ଯୌବନରେ ପାଦ ଦେଉଥିବା ଝିଅଟିଏ ଜୀବନକୁ ନେଇ କେତେ ଯେ ସ୍ୱପ୍ନ ଦେଖିଥାଏ, ତାକୁ ଲାଗେ ଆକାଶ ମାତ୍ର 2 ଆଙ୍ଗୁଳେ। ତାକୁ ଅନାୟାସରେ ଛୁଇଁପାରିବ ସେ। ତା' ଦେହରେ ଲାଗିଯାଇଥିବ 2ଟି ପଙ୍ଖ। ସେ ଉଡ଼ିଯିବ ଦିଗ ବିଦିଗକୁ। ଖୋଜି ଆଣିବ ତା' ମନର ରାଜକୁମାରକୁ, ଯିଏ ପକ୍ଷୀରାଜ ଘୋଡ଼ାରେ ଚଢ଼ି ଆସିବ। ଆଉ ତାକୁ ତା'ର ବଧୂ କରି ନେଇଯିବ ଦୂର ଦେଶରେ ଥିବା ତା'ର ରାଜ ଉଆସକୁ। ଏମିତି ଅନେକ ସ୍ୱପ୍ନ ଦେଖିଲା ବେଳକୁ ମୋର ଦେଖାହେଲା ଉତ୍ତମଙ୍କ ସହିତ। ଇଞ୍ଜିନିୟର ଉତ୍ତମ ଦାସ। କମ୍ପାନୀ ଜବ୍ କରନ୍ତି। ଏମିତି କହି ପରିଚୟ ଦେଇଥିଲେ ମୋତେ। ପ୍ରତିଦିନ ସକାଳେ ମୁଁ ଚାକିରି କରିଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଖରେ ଦେଖାହୁଏ ତାଙ୍କ ସହିତ। ମର୍ଣ୍ଣିଂ ୱାକ୍ରେ ଯାଆନ୍ତି ବୋଲି କହନ୍ତି। ତାଙ୍କ ଘର ଅନ୍ୟ ଏକ ସହରରେ। ସିଏ ଏଠାରେ ଚାକିରି କରନ୍ତି। ପ୍ରତିଦିନ ଦେଖା ହେଉ ହେଉ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲୁ। ଦିନେ ନ ଦେଖିଲେ ମୋତେ ଲାଗେ କିଛି ବୋଧେ ହଜେଇ ଦେଇଛି। ଭାରି ଖୁସି ମିଜାଜ ଆଉ ବଳିଷ୍ଠ ବ୍ୟକ୍ତିତ୍ୱ ସମ୍ପନ୍ନ ଯୁବକ। ମୋତେ ସିଧା ବିବାହ ପ୍ରସ୍ତାବ ଦେଇ କହିଲେ, ଆମ ଘରେ ସମସ୍ତେ ରାଜି। କେବଳ ତୁମେ ତୁମ ଘରେ ପଚାରି ମୋତେ ନିଜର ସମ୍ମତି ଜଣାଇଲେ ବିବାହର ଆୟୋଜନ କରିବା। ପାଦ ମୋର ତଳେ ଲାଗୁନଥାଏ। ନନା ବୋଉଙ୍କୁ ଜଣାଇ ଦେଲି, ଉତ୍ତମ ମୋତେ ବିବାହ କରିବାକୁ ଚାହୁଁଛନ୍ତି। ନନା ପଚାରିଲେ ତାଙ୍କ ଘର ଲୋକଙ୍କ ବିଷୟରେ। ମୁଁ ସେ କଥା କିଛି ଜାଣିନି କହିଲି। ନନା ପ୍ରବଳ ରାଗିଲେ। ତା' ବିଷୟରେ କିଛି ନ ଜାଣି ଏତେ ବାଟ ଆଗେଇଲୁ କେମିତି? ଘର ଲୋକଙ୍କୁ ନେଇ ଆସିବାକୁ ନନାଙ୍କର କଡ଼ା ନିର୍ଦ୍ଦେଶ ଥିଲା। ମୁଁ ଯେତେବେଳେ ଉତ୍ତମଙ୍କୁ ଏକଥା କହିଲି, ସେ କିଛିଟା ବିଚଳିତ ହୋଇ ସେମାନେ ଏବେ ଆସିପାରିବେନି ବୋଲି କହିଲେ। କାରଣ ବୋଉ ତାଙ୍କର ଅସୁସ୍ଥ ଅଛନ୍ତି। ହେଲେ ସେମାନେ ଚାହୁଁଛନ୍ତି ଶୀଘ୍ର ବାହାଘର ହେଇଯାଉ। ଘରେ ସମସ୍ତେ ବିରୋଧ କରିଥିଲେ। ଉତ୍ତମଙ୍କ କଥାକୁ କେହି ବିଶ୍ୱାସ କରିନଥିଲେ। ସବୁଠାରୁ ଅଧିକ ଅବିଶ୍ୱାସ କରୁଥିଲେ ନନା। ଏକା ଜିଦ୍ କଲେ ତାଙ୍କ ଘର ଲୋକଙ୍କ ସହ ଆଲୋଚନା କରିବା ପରେ ଆମର ବିବାହ ହେବା ଉଚିତ। ଏମିତି ଦ୍ୱନ୍ଦ୍ୱ ମଧ୍ୟରେ ଆମ ଦୁଇଜଣଙ୍କର ବିବାହ ହେବାର କୌଣସି ସମ୍ଭାବନା ଦେଖାଯାଉନଥିଲା। ମୁଁ କିନ୍ତୁ ନନାଙ୍କୁ ବିରୋଧ କରୁଥିଲି। ମୋର ଉତ୍ତମଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଥିଲା। ସେଇ ବିଶ୍ୱାସରେ ତାଙ୍କ ହାତ ଧରି ନୂଆ ଜୀବନ ଆରମ୍ଭ କରିବାକୁ ସଂକଳ୍ପ କରିନେଲି। ଘରେ ଚାଲିଥିବା ସବୁ ବାଦବିବାଦକୁ ଫୁ କରିଦେଇ ଉତ୍ତମଙ୍କ ସହିତ କୋର୍ଟ ମ୍ୟାରେଜ୍ କରିନେଲି। ଫୋନ୍ କରି ନାନୀକୁ ଜଣାଇଲି, ମୋ ପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ। ମୁଁ ଭଲରେ ଅଛି। ନାନୀ ଏକଥା ଶୁଣି ଭୀଷଣ ରାଗି ମୋତେ ଅନେକ ଗାଳି କଲା ଏବଂ ତୁ ଘରେ ନ ଜଣାଇ ଏମିତି କରିବା ଠିକ୍ ହୋଇନି ବରଂ ଏବେ ବି ସମୟ ଅଛି ଫେରିଆସିବା ପାଇଁ କହି ବୁଝାଇଲା। ମୁଁ କିନ୍ତୁ ମୋ ନିଷ୍ପତ୍ତିରେ ଅଟଳ ଥିଲି। ନନା ଜୀବନରେ ମୋ ମୁହଁ ଆଉ ଚାହିଁବେନି ବୋଲି ପ୍ରତିଜ୍ଞା କରିସାରିଥିଲେ। ବୋଉ କାନ୍ଦି କାନ୍ଦି ମୋତେ ଫୋନ୍ କରି ଫେରିଆସିବାକୁ କହୁଥିଲା। ନନାକୁ ବୁଝାଇ ବିବାହ କରେଇବା ପାଇଁ ସେ ଚେଷ୍ଟା କରିବା କଥା ମଧ୍ୟ କହିଥିଲା। ସବୁ ଶୁଣି ମଧ୍ୟ ମୁଁ ନ ଶୁଣିଲା ପରି ରହିଲି। ମୋ ମନରେ ଉତ୍ତମଙ୍କ ପ୍ରେମ ସବାର ଥିଲା। ଜୀବନର ସବୁକିଛି ପାଇଯିବାର ଚରମ ସୀମାରେ ପହଞ୍ଚି ଯାଇଥିଲି ବୋଲି ମୁଁ ଭାବୁଥିଲି। ପ୍ରଥମ ପ୍ରେମକୁ ହରାଇବାର ଆଶା ଆଶଙ୍କାର ପରିସମାପ୍ତି ଘଟିଛି ଭାବି ନିଜକୁ ପ୍ରସ୍ତୁତ କରୁଥିଲି ଘର ଲୋକଙ୍କ ସହିତ ସାମ୍ନା କରିବା ଲାଗି।
ଧୀରେ ଧୀରେ ନନାଙ୍କ ରାଗ କମିଯିବ ଏବଂ ମୋତେ ସେ ନିଶ୍ଚୟ କ୍ଷମା କରିଦେବେ। ନୂଆ ଜୀବନର ଅୟମାରମ୍ଭକୁ ଖୁବ୍ ଉପଭୋଗ କରୁଥିଲି ମୁଁ। ଉତ୍ତମଙ୍କ ପ୍ରେମ ମୋତେ ନୂଆ ସ୍ୱପ୍ନରେ ବିଭୋର କରିଦେଇଥିଲା। କେତେବେଳେ ପ୍ରେମ ପକ୍ଷୀ ସମ ଚଞ୍ଚୁରେ ଚଞ୍ଚୁ ଘଷୁଥିଲୁ ତ କେତେବେଳେ ହାତ ଧରାଧରି ହୋଇ ସମୁଦ୍ରର ଲହରୀରେ ଖେଳୁଥିଲୁ। କେତେବେଳେ ଦୂର କେଉଁ ପାହାଡ଼କୁ ଦେଖି ବିଭୋର ହୋଇ ଗୀତ ଗାଇ ଉଠୁଥିଲୁ। ପ୍ରାୟ 1 ବର୍ଷ ଅତିକ୍ରମ କରିବାକୁ ବସିଥାଏ। ମୁଁ ତାଙ୍କୁ ଯେତେବେଳେ ଘରକୁ ଯିବାକୁ କହେ, ସେ ଆସନ୍ତା ଛୁଟିରେ ଯିବା କହି ମୋ କଥାକୁ ଏଡ଼ାଇ ଦିଅନ୍ତି। ବେଳେବେଳେ ମୋର ସନ୍ଦେହ ହୁଏ, କାହିଁକିନା ସେ କେବେ ଘରକୁ ଯାଉନାହାନ୍ତି। କିନ୍ତୁ ଉତ୍ତମ ସବୁବେଳେ ତାଙ୍କୁ ଛୁଟି ମିଳୁନି ବୋଲି କହନ୍ତି। ସେ ଠିକ୍ ସକାଳ 9ଟାରେ ଅଫିସ୍ ଯିବା ପାଇଁ ବାହାରନ୍ତି। ମୁଁ ମଧ୍ୟ ସ୍କୁଲ ଯାଏ। ମୁଁ ସ୍କୁଲରୁ ଫେରିବା ପରେ ସେ ଘରକୁ ଫେରନ୍ତି। ସିଏ ବାହାଘର ପୂର୍ବରୁ ଯେଉଁ ଘରେ ରହୁଥିଲେ, ସେ ଘର ବାହାଘର ପରେ ଛାଡ଼ି ଆମେ ଗୋଟିଏ ନୂଆ ଘର ନେଇଥିଲୁ। କେତେଥର ମୁଁ ଲକ୍ଷ୍ୟ କରିଛି, ତାଙ୍କର ଆଇଡି କାର୍ଡ଼ ମୋତେ ଦେଖାନ୍ତି ନାହିଁ। ଏମିତି କିଛି ଦିନ ପରେ ସେ ରହୁଥିବା ପୁରୁଣା ଘର ପାଖରେ ଜଣେ ବ୍ୟକ୍ତି ମୋ ସ୍କୁଲକୁ ଆସିଥିବା ବେଳେ ମୋ ସହ ପରିଚିତ ହୋଇଥିଲେ। କେବେ ସେ ଆମକୁ ଏକାଠି ଦେଖିଥିଲେ। ତେଣୁ ଉତ୍ତମଙ୍କ କଥା ପଚାରୁ ପଚାରୁ ଜଣାପଡ଼ିଲା, ସେ କମ୍ପାନୀ ଚାକିରି ନୁହେଁ, ଟିଭି ମେକାନିକ। ମୁଁ ସେଇ ଭଦ୍ରବ୍ୟକ୍ତିଙ୍କ କଥା ପ୍ରଥମେ ବିଶ୍ୱାସ କରିନଥିଲି। ପରେ ଟିକେ ସନ୍ଦେହ ହେଲା। ତେଣୁ ଉତ୍ତମଙ୍କୁ ଟିକେ ପଚରାଉଚରା କରିବା ଫଳରେ ସେ ମୋ ଉପରେ ରାଗିଗଲେ ଏବଂ ସେମିତି ହେଲେ ତୁମେ ମୋତେ ଛାଡ଼ି ଯାଇପାର ବୋଲି ଚରମ ବାଣୀ ଶୁଣାଇଦେଲେ। ମୁଁ ମଧ୍ୟ ରାଗରେ ତାଙ୍କୁ ଯାହା ଇଚ୍ଛା ତାହା କହିଗଲି। ସେ ମଧ୍ୟ କ୍ରୋଧରେ ଘରୁ ବାହାରିଗଲେ। ମୁଁ ତାଙ୍କୁ ଅଟକାଇଲି ନାହିଁ। ସିଏ ଗଲେ ଯେ ଗଲେ। ରାତି ଯାଇ ସକାଳ ହେଲା, ଆଉ ଫେରିଲେ ନାହିଁ। ମୁଁ ପ୍ରକୃତ କଥା ବୁଝିବା ପାଇଁ ସେଇ ଭଦ୍ରବ୍ୟକ୍ତିଙ୍କ ସହିତ ସମ୍ପର୍କ କଲି। ସେ ଯାହା ସବୁ କହିଲେ, ମୋ ପାଦ ତଳୁ ମାଟି ଖସିଗଲା। ସେ ଜଣେ ମେକାନିକ, ଗୋଟିଏ ଫାର୍ମରେ ଚାକିରି କରନ୍ତି। ପ୍ରକୃତରେ ତାଙ୍କ ନାଁ ଉତ୍ତମ ନଥିଲା। ସେ ମୋତେ ମିଛ କହୁଥିଲେ। ମୋ ଚାକିରି ଆଉ ରୂପ ଦେଖି ସେ ମୋତେ ବିବାହ କରିଥିଲେ। ପୁଣି ଗାଁରେ ତାଙ୍କର ଆଉ ଜଣେ ବିବାହିତ ସ୍ତ୍ରୀ ଅଛନ୍ତି। ଏତେ ସବୁ କଥା ଜାଣିବା ପରେ ମୁଁ ଆଉ କାହାକୁ ମୁହଁ ଦେଖାଇବା ଅବସ୍ଥାରେ ନଥିଲି। ଭାବିଲି, ଉତ୍ତମ ଆସିଲେ ତାଙ୍କୁ ଏ ସମ୍ପର୍କରେ ପଚାରିବି, କାହିଁକି ସେ ମୋତେ ମିଛ କହିଥିଲେ। ହେଲେ ସେ ଆଉ ଫେରିଲେନି। ଦିନେ ମୁଁ ବହୁତ ଅସୁସ୍ଥ ଅନୁଭବ କଲି। ପିରିୟଡ଼ ମିସ୍ ହେବା ପରେ ମନରେ ଭୟ ଆସିଲା। ଟେଷ୍ଟ କଲାରୁ ଜଣାପଡ଼ିଲା, ମୁଁ ମା' ହେବାକୁ ଯାଉଛି। ଏବେ ମୁଁ ନିଜକୁ ଅତ୍ୟନ୍ତ ଅସହାୟ ମନେକଲି। ବହୁତ ଚେଷ୍ଟା କଲି ଉତ୍ତମଙ୍କ ସହିତ ସମ୍ପର୍କ କରିବା ପାଇଁ, ହେଲେ ସମ୍ପୂର୍ଣ୍ଣ ବିଫଳ ହେଲି। ସେ ମୋତେ ବହୁତ କଥା ଲୁଚାଇ ରଖିଥିଲେ। ଏବେ ମୁଁ କ'ଣ କରିବି, ଉପାୟ କିଛି ଦିଶୁ ନଥାଏ। ଦିନେ ସ୍କୁଲ ଗଲେ, ଦିନେ ଯାଏନା। ଦେହ ଖରାପ ଲାଗୁଥାଏ। କାହାକୁ ଦାୟୀ କରିବି? ନିଜ ହାତରେ ଅର୍ଜନ କରିଛି। ସେତେବେଳେ ମନେ ପଡ଼ିଲା ନନାଙ୍କ କଥା, ବୋଉର ମୁହଁ ଆଉ ନାନୀର ସ୍ନେହ। କାନ୍ଦି କାନ୍ଦି ଲୁହ ଶୁଖିଗଲାଣି। ଏବେ ଭୟ ଲାଗିଲାଣି, ଆଗକୁ କ'ଣ ହେବ। ପିଲାଟିଏ ଆସିଲେ ଏ ସମାଜରେ ତା ସ୍ଥିତି କେଉଁଠି ରହିବ। ଅନେକ ଚିନ୍ତା କରି ଘରକୁ ଫେରିବାକୁ ନିଷ୍ପତ୍ତି ନେଲି। ନନାଙ୍କ ଭୟଠାରୁ ସମାଜର ଅପନିନ୍ଦା ବେଶୀ ଘାରୁଥିଲା ମୋତେ। ଘରକୁ ଫେରିବା ପରେ ନନାଙ୍କ ରାଗଠାରୁ ବୋଉର ନୀରବତା ବେଶୀ ଅସହ୍ୟ ଥିଲା। ଏ ଭିତରେ ନନା ସବୁ ଆଗରୁ ଜାଣିସାରିଥିଲେ ବୋଲି ନାନୀ ମୋତେ କହିଲା। ସେ ପୁଅ ତୋତେ ଦିନେ ଠକି ଦେଇ ଯିବ ଏବଂ ତୁ କଳଙ୍କର ଅଲିଭା ଦାଗ ନେଇ ଫେରିବୁ ବୋଲି ବାରମ୍ବାର କହୁଥିଲେ। ଏବେ ସେଇ କଥା ଘଟିଲା। ବୋଉ ଦୁଃଖରେ ଲଜ୍ଜାରେ ତୁ ଗଲା ଦିନଠାରୁ ନୀରବି ଯାଇଛି। ବେଳେବେଳେ ମନକୁ ମନ କିଛି ଗପୁଛି। ନାନୀର ବାହାଘର ପ୍ରସ୍ତାବ ଆସୁଥିଲେ ମଧ୍ୟ କେଉଁଠାରେ ହୋଇପାରୁ ନଥିଲା। ଦୁଇଟା ଭଉଣୀ ଥାଇ ଭାଇ ବାହା ହେବାକୁ ରାଜି ହେଉନଥିଲା। ବୋଉ ବେଳକୁ ବେଳ ମାନସିକ ଭାରସାମ୍ୟ ହରାଉଥିଲା। ନନା ସବୁ ଦେଖି ଚୁପ୍ ରହୁଥିଲେ। ନାନୀ ପ୍ରତିଦିନ ମୋତେ ଦୋଷ ଦେଇ ଚାଲିଥିଲା, ଆଉ ମୁଁ
କଳଙ୍କର ଅଲିଭା ଦାଗକୁ ଲିଭାଇ ପାରୁନଥିଲି। ସାଙ୍ଗମାନେ, ଆପଣମାନେ ତ ଏହି କାହାଣୀଟି ଶୁଣିଲେ। ତେବେ ଏହିପରି ଘଟଣା ଆମ ସମାଜରେ ଅନେକ ଜାଗାରେ ଘଟୁଛି। ତେଣୁ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, କେବେ ହେଲେ କୌଣସି ଅଜଣା ଅଚିହ୍ନା ଲୋକ ଉପରେ ଏପରି ଭରସା ବିଶ୍ୱାସ କରନ୍ତୁ ନାହିଁ, ଯେପରି ଆପଣମାନଙ୍କୁ ଏହି କାହାଣୀ ପରି ଶେଷରେ ପଶ୍ଚାତାପ କରିବାକୁ ପଡ଼ିପାରେ। ତେଣୁ ସମସ୍ତେ ସୁରକ୍ଷିତ ରୁହନ୍ତୁ ଆଉ ସତର୍କ ରୁହନ୍ତୁ। କାହାଣୀଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆପଣମାନଙ୍କର ମତାମତ କମେଣ୍ଟରେ ଲେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଗୋଟେ ନୂଆ କାହାଣୀ ସହିତ ଆମର ଆଉଥରେ ଦେଖା ହେବ। ଧନ୍ୟବାଦ।